ଭବାନୀପାଟଣା ନୁ ପାଖାପାଖି 20 କିଲୋମିଟର ଦୂରେ ଅଛେ ଛତିଗୁଡ଼ା, ଯେନ କି ଅଛେ ରେଡ୍ ଡ୍ୟାମ୍। ରେଡ୍ ଡ୍ୟାମ୍ ଓଡ଼ିଶା ସରକାର ବନେଇଥିଲେ ଚାଷୀମାନଙ୍କର କ୍ଷେତେ ପାଣି ଯୋଗାଇବା ଲାଗି। ମାତର୍କ ଚାଷୀମାନଙ୍କର ମୁହେଁ ହସ ଫୁଟେଇବାର ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନଙ୍କର ମୁହେଁ ବି ହସ ଫୁଟଉଛେ ଏଇ ରେଡ୍ ଡ୍ୟାମ୍। ତ ଆସନି, ରେଡ୍ ଡ୍ୟାମ୍ କେନ୍ତା ଅଛେ ଆର୍ ଏଇଟାକେ ନେଇକିନା ପର୍ଯ୍ୟଟକମାନେ କାଣା କହୁଛନ୍, ସେମାନଙ୍କର ନୁ ଜାନ୍ମା। ଜୁହାର, ମୁଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ତ ରେତ୍ଟା ଆମର ଭବାନୀପାଟଣାରୁ 20 କିଲୋମିଟର ଭିତରେ ଅଛେ। ତ ଇନକେ ବହୁତ ପର୍ଯ୍ୟଟକ କିତିର କାଜେ ଆସନ୍, ଜେନେରାଲି ଡିସେମ୍ବର ମାସନେ। ଏଇଟା ଗୋଟେ ବଢ଼ିଆ ଲୋକେସନ୍ଟେ ଅଛି ପିକନିକ୍ କରବାର କାଜେ, ଆଉ ଦେଖବାର କାଜେ ବି ଗୋଟେ ଡ୍ୟାମ୍ଟେ ବହୁତ ବଢ଼ିଆ ସୁନ୍ଦର ଡ୍ୟାମ୍ଟେ ହେଇଛେ। ତ କମ୍ୟୁନିକେସନ୍ ବି ଠିକ୍ ଅଛେ, ହେଥିର କାଜେ ବହୁତ ଲୋକର ସମାଗମ ହେସି, ଆଉ ଇନ ବର୍ଷ ସାରା ବି ଚାଲୁଥିସି ତାମାନେ। ତ ଆମକେ ବି ଆଜି ଆମେ କଲାହାଣ୍ଡି ଥିଏଟର ଆଡ଼ୁ ଆଇଛୁ, ଆଉ ଭଲ ଲାଗିଲା, ଆଉ ଆମର ପିଲାମାନେ ବହୁତ ଏନ୍ଜୟ କରୁଛେ। ବହୁତ ସୁନ୍ଦର ଲାଗିଲା, ଛତିଗୁଡ଼ାନେ ବହୁତ ପାଖେ ଅଛେ, ଆସିବାର ଲାଗି ବି ସୁବିଧା ଅଛେ, ପିକନିକ୍ ଲାଗି ବି ଜାଗା ଅଛେ। ରେତ୍ ପ୍ରୋଜେକ୍ଟ ଇଟା ଧୂସଗୁଡ଼ା ଡ୍ୟାମ୍ ବୋଲି କହେସନ୍, ପାଣି ଖୁବ୍ ସୁନ୍ଦର ହେଇଛେ, ପିକନିକ୍ ଲାଗି ମସ୍ତ ହେଇଛେ। ଲୋକମାନେ ଆସିକରି ଦେଖିବ କଥା କେତେ ସୁନ୍ଦର ଡ୍ୟାମ୍ ଗୋଟେ ଆମର କଲାହାଣ୍ଡିନେ ଅଛେ, ପାଖେ ପାହାଡ଼ମାନେ ଅଛେ, ବହୁତ ସୁନ୍ଦର ଦେଖାଯାଉଛେ। ଇତକା ହେଲା କି ଏଇନା ପାଣି ଅଛେ, ଆମେ ଯେହେତୁ ଜାଣିଛୁ ଯେ ପିକନିକ୍ କରିବା ଲାଗି ଯେନ୍ ଜାଗାରେ ପାଣି ଥିବା ଆଉ ସୁବିଧା ଥିବା ସେନ୍କେ ଏକା ଲୋକ ପିକନିକ୍ କରି ଯାଏସନ୍। ପାଣିପୁଣା ଅଛେ, ଜାଗା ଅଛେ, ତ ଲୋକ ସୁବିଧା ନେଇ ନା ଆସିକରି ପିକନିକ୍ କରିପାରିବେ। ଆଉ ବହୁତ ସାରା ଜାଗା ବି ଅଛେ, ଏଇଟା ବି ବହୁତ ସେମାନଙ୍କ ଭିତରୁ ଗୋଟେ ଜାଗା, ବହୁତ ସୁନ୍ଦର ଦେଖାଯାଉଛେ। ଆସନ୍ ଇନ ପିକନିକ୍ କର, ବଢ଼ିଆ ହେବା। ଆମେ ଆସିଥିଲୁ ଛତିଗୁଡ଼ା ରେତ୍ ଡ୍ୟାମ୍କେ ନ୍ୟୁ ଇୟର୍ ପିକନିକ୍ ଲାଗି, ଆମର କଳାହାଣ୍ଡିର କଳାକାରମାନଙ୍କର ସାଙ୍ଗେ ରେତ୍ ଡ୍ୟାମ୍କେ। ତ ଯେନ୍ ରେତ୍ ଡ୍ୟାମ୍ ଅଛେ ସେଟା ବହୁତ ସୁନ୍ଦର ଦେଖିବାର ଲାଗି, କୃଷି ସାଙ୍ଗେ ସାଙ୍ଗେ ଯେନ୍ ଦେଖିବାର ଲାଗି ଅଛେ ସେଟା ମାନେ ବି ବହୁତ ସୁନ୍ଦର, ଜଳ ପାହାଡ଼ ଯେତିକି ସବୁ ଅଛେ ବହୁତ ସୁନ୍ଦର। ପିକନିକ୍ କରିବାର ଲାଗି ବହୁତ ଭଲ ଲାଗିଲା, ବହୁତ ଲୋକ ପିକନିକ୍ କରି ବି ଆସିଥିଲେ। ଏଇଟା ଗୋଟେ ହେଉଛି ସବକର୍ଣ୍ଣ ବେଲେ ଆମର କଳାହାଣ୍ଡିର ପୁରା ଭଲ ଜାଗା ଗୋଟେ, ଯେନ୍ତା ଫୁଲିଝରଣ ରାବଣଦର ଅଛେ, ଏଇଟା ବି ଗୋଟେ ଆମ ରେଡ୍ ଡ୍ୟାମ୍ ଆମକୁ ଯାହାକେ କହୁଛୁ। ଭବାନୀପାଟଣାରୁ ମାତ୍ର 12-13 କିଲୋମିଟର ଦୂରେ ଅଛେ, ବହୁତ ଭଲ ଜାଗା ଗୋଟେ। ଲୋକମାନେ ଇନକେ ବେଶୀ ଆସୁଛନ୍, ଏନ୍ଜୟ କରୁଛନ୍ ପିକନିକ୍ ଲାଗି। ଆର୍ ଏଇଟା ତ ପିକନିକ୍ ସିଜନ୍ ହେ, ନୂଆବର୍ଷ ପାଖାପାଖି ବହୁତ ଲୋକ ଇନେ ଭିଡ଼ ହେସନ୍, ଆଉ ଆପଣମାନେ ତ ଦେଖିପାରୁଥିବେ ଲୋକମାନେ ଚାରିଆଡ଼େ ଆସିକିନା ମାନେ ପିକନିକ୍ କରୁଛନ୍, ତାଙ୍କର ଫ୍ୟାମିଲି ସାଙ୍ଗେ ଆସିକିନା ଏନ୍ଜୟ କରୁଛନ୍। ତ ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ଆମର ଭବାନୀପାଟଣାରେ ଆମର କଳାହାଣ୍ଡିରେ ଗୋଟେ ଏନ୍ତା ଜାଗା ଅଛି ଯେନ୍ଟାକି ଲୋକମାନେ ଦୂର ଦୂର ବି ଦେଖ୍ବାର ଲାଗି ଆସୁଛନ୍, ଆଉ ଏନ୍ଜୟ କରୁଛନ୍। ଆପଣମାନେ ଦେଖିଲେ ଯେ ରେଡ୍ ଡ୍ୟାମ୍ ଚାଷୀମାନଙ୍କର କ୍ଷେତକେ ପାଣି ଯୋଗାଇବାର ସାଙ୍ଗେ ସାଙ୍ଗେ ପର୍ଯ୍ୟଟକମାନଙ୍କର କେନ୍ତା ମନ କିଣିଛେ, ସେଥିଲାଗି ବୋଲିକିନା ବହୁତ ଦୂର ଦୂରରୁ ଆସୁଛନ୍ ଇନେ ପିକନିକ୍ କରିବା ଲାଗି। ଆଜିର ଭିଡ଼ିଓରେ ଏତିକି ଥିଲା, କେନ୍ତା ଲାଗିଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।